ରବି ଗଲେ ନନ୍ଦ ସାର୍ ଯାଜପୁର ଶତାୟୁ ଶିକ୍ଷକ ନନ୍ଦ ସାର୍ଙ୍କ ଦେହାନ୍ତ କିଛିଦିନ ତଳେ କରୋନାରେ ହୋଇଥିଲେ ଆକ୍ରାନ୍ତ ଜୀବନବ୍ୟାପୀ ପିଲାଙ୍କୁ ମାଗଣା ଶିକ୍ଷାଦାନ ମିଳିଥିଲା ପଦ୍ମଶ୍ରୀ ପାରାଦୀପ ଆଇଓସିଏଲ୍ରେ ନିବେଶ କରିବ ରୁଷିଆ ପୁତିନ ମୋଦି ମିଟିଂ ପରେ ଚୁକ୍ତି ସ୍ୱାକ୍ଷର ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ମିଶନରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସର ମିଳିଲା ସୁଫଳ ଓଡ଼ିଶାରେ ପୁଞ୍ଜିନିବେଶ ନେଇ ପଥ ହେଲା ପରିଷ୍କାର ମମିତା ହତ୍ୟାକାଣ୍ଡ ପ୍ରସଙ୍ଗ ବିଧାନସଭା ବାହାରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି 9ରେ ବିଜେପି ଯୁବମୋର୍ଚ୍ଚା ଓ 10ରେ ବିଧାନସଭା ଘେରିବ ଛାତ୍ର କଂଗ୍ରେସ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି ମନ୍ତ୍ରୀ ପଦରେ ଥିବା ଯାଏ ଦିବ୍ୟଶଙ୍କର ପ୍ରମାଣ ନଷ୍ଟ କରୁଥିବା ଅଭିଯୋଗ ଲଗାତାର ଷଷ୍ଠ ଦିନରେ ବି ବିଧାନସଭାରେ ମମିତା ତାତି ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ବିରୋଧୀଙ୍କ ହଙ୍ଗାମା ଘଣ୍ଟ ବାଡ଼େଇ ଗୃହ ଭିତରେ ଓ ବାହାରେ ପ୍ରତିବାଦ 4ଟା ଯାଏଁ ଗୃହ ମୁଲତବୀ ଆଇନ ମନ୍ତ୍ରୀ ଭାଙ୍ଗୁଛନ୍ତି କି ଆଇନର ପାଚେରୀ ପ୍ରମାଣ ନଷ୍ଟ ପାଇଁ ତଦନ୍ତକାରୀ ଅଧିକାରୀ ସାଜିଛନ୍ତି କି ମନ୍ତ୍ରୀଙ୍କ ମୋହରା କୋର୍ଟରେ ଅଧିକାରୀ ଦାଖଲ କରିଥିବା ଆବେଦନକୁ ନେଇ ଉଠିଲା ପ୍ରଶ୍ନ କାହା ଚାପରେ କୋର୍ଟରେ ସିଡିଆର୍ ରିପୋର୍ଟ ଦାଖଲ କରିନାହାନ୍ତି ଅଧିକାରୀ ଆଇନ ମନ୍ତ୍ରୀଙ୍କ ଭୂମିକାକୁ ନେଇ ବର୍ଷିଲେ ବିରୋଧୀ ସ୍କୁଲରେ କରୋନା ଯାଜପୁର ଦଶରଥପୁର କସ୍ତୁରବା ବିଦ୍ୟାଳୟରେ 9 ଛାତ୍ରୀ ପଜିଟିଭ୍ କ୍ଲାସରୁମ୍ ସାନିଟାଇଜ୍ ପରେ ପାଠପଢ଼ା ବନ୍ଦ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ସୂଚନା ଭିଜିଲାନ୍ସ ଜାଲରେ କଟକ ଷଷ୍ଠ ବାଟାଲିୟନ୍ ସିପାହୀ ସହଦେବ ପରିଡ଼ା ଜବତ ହୋଇଛି 9,42,000 ନଗଦ ଟଙ୍କା ମିଳିଲାଣି 4ଟି କାର୍ 17 ବ୍ୟାଙ୍କ ପାସ୍ବୁକ୍ ସେପଟେ ଗଜପତିରେ ଫସିଲେ ଫରେଷ୍ଟର ଏକକାଳୀନ 3ରୁ 4 ସ୍ଥାନରେ ଚଢ଼ାଉ